ତ ଫ୍ରେଣ୍ଡସ୍ ମାନେ ଆଜି ଆମର ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ହେ। ଏଇଟା ଆମେ ଯାଉଛୁଁ ଆମର ଏଇ ପାଖର ମହିଳାଛାଡ଼ ନାରାୟଣ ଟିକରା ମାନପୁର ଗାଁରେ ଯେନ୍ଟା ଗୋବର୍ଦ୍ଧନ ପୂଜା ହେସି ସେନ୍କେ ଦେଖି ଯାଉଛୁ। ଏଇଟା ଗାଡ଼ିରେ ବସିକି ଏଇଟା ଟିକେ କହିଲା ବେଲକେ ଟିକେ ବେଶୀ ତାମାନେ ବ୍ୟାକ୍ଗ୍ରାଉଣ୍ଡ ସାଉଣ୍ଡଟା ବେଶୀ ହେଉଛେ ତ ବୁଝା ନାଇଁ ପଡ଼ିଲା, ହେଥିଲେ ନୂଆକରି ଏଇଟା ପଛେ ଏଇଟା ଆମେ କହିଛେଁ। ତ ଫ୍ରେଣ୍ଡସ୍ ମାନେ ଏଇଟା ଦେଖିପାରୁଥିବେ ବହୁତ ଲୋକ ପୁରା ହେଇଥିଲେ, ପୁରା ଜାମ୍ ହେଇଥିଲା, ଗାଡ଼ି ମଟର ଆମେ କରିପାରୁଛେ। କାରଣ ଆମେ ନ 10-15 ଦିନ ତ ଅଟକିଗଲୁ ଗାଁରେ, ଯିବାର ଲାଗି ସେମିତି ଗାଡ଼ି ରଖିକିରି ଏବେ ଚାଲିଚାଲି ଯିବୁ। ଏବେ ବହୁତ ଲୋକ ପୁରା ଚଢ଼େ ପହଞ୍ଚି ପୁରା ମହିଳା ଛାଡ଼ ଜାମ୍ ହେଇଥିଲେ, ତ ପୁରା ଲୋକ ପୁରା ଜାମ୍ ହେଇକରି ଯାଉଛନ୍ତି। ନ ଦେଖିପାରୁଥିବେ କେତେ କେତେ ହିସାବରେ ଲୋକ ସଂଖ୍ୟା ଆସୁଛନ୍। ଏଇଟା ପହିଲା ଦିନ ଯାତ୍ରା ହେ, ଆହୁରି 2-3 ଦିନ ବି ହେବା। ତ ଏଇଟା ଆମର ଏରିଆର ଗୋଟେ ବଡ଼ ଯାତ୍ରା ହେ, ଆମର ଯେନ୍ 4-5 ଖଣ୍ଡ ଗାଁ ଅଛେ, ଆଉ ଇଭେନ୍ ବାହାରୁ ବି ଲୋକ ବହୁତ ଏଇଟା ଦେଖି ଆସନ୍ ବହୁତ ସଂଖ୍ୟାରେ। ରାତି 9 ବେଲେ ସି ଆଉ ଦିନ ବେଲି ଯେନ୍ଟା ସବୁନୁ ଫେମସ୍ ଯେନ୍ଟାକି ଅନ୍ନକୋଟ, ସମସ୍ତେ ହଜାର ସଂଖ୍ୟାରେ ଲୋକ ବସିକିରି ଏକା ସାଙ୍ଗେ ତାମାନେ ଅନ୍ନ ଖାଇସନ୍, ଯେନ୍ଟାକି ଆପଣ ଟିକେ ପରେ ଦେଖିପାରିବେ। ଏଥର ନୂଆକରି ଆମର ମୀନା ବଜାର ବି ହେଇଛି, ଯେନ୍ଟାକି ବଡ଼ ବଡ଼ ଭେଣ୍ଟି ଆପଣ ଦେଖିପାରୁଛୁ। ଟିକେ ବ୍ୟାକୱାର୍ଡ଼ ଯଦି ଦେଖିପାରୁଥିବେ ଏବେ ଜଷ୍ଟ ଦିଶୁଛେ କ୍ୟାମେରାରେ, ଟିକେ ସେଟା ପହିଲା କରି ଆସିଛେ। ତ ଫ୍ରେଣ୍ଡସ୍ ମାନେ ଟିକେ ଯେନ୍ତା ଆଗରୁ ଆପଣ କହୁଥିଲେ ଅନ୍ନକୋଟ ଯେନ୍ କରାହେସି, ଯେନ୍ ହଜାର ସଂଖ୍ୟାରେ ଲୋକ ବସିକିରି ଏକେ ସାଙ୍ଗେ ଯେନ୍ ଅନ୍ନ ଖାଇସନ୍, ଏଇଟା ଆପଣ ସେ ଦୃଶ୍ୟ ଦେଖିପାରୁଥିବେ। ବହୁତ ସଂଖ୍ୟାରେ ବସିଛନ୍ ପୁରା ହଜାର ହଜାର ଲୋକ, କିଛି ନା ଏବେ 10-12 ହଜାର ଲୋକ ଏକେ ସାଙ୍ଗେ ବସିକିରି ଏଇଟା ଅନ୍ନ ଖାଇସନ୍, ଯେନ୍ଟାକି ଆମର କୁହାଯାଇସି ଅନ୍ନକୋଟ। ସମସ୍ତଙ୍କୁ ପଡ଼ି ସାରିଲା ପରେ ହରିବୋଲ ହୁଳାହୁଳି ପକେଇକି ତାପରେ ଆଗ ସମସ୍ତେ ଖାଇସନ୍। ଆପଣ ଟିକେ ପରେ ଦେଖିପାରିବେ ଆମେ ଏଇଟା ନେଇ ବସିନ, ତ ଏଇଟା ବୁଲାକିନ୍ଦ୍ର ଆମେ କରୁଛୁ, ଜଷ୍ଟ ପହଞ୍ଚିନୁ। ପହଞ୍ଚିଲା ଟାଇମ୍ରେ ତାମାନେ ଲୋକଙ୍କୁ ବସେଇ ଦେଇଥିଲେ ନ, ଲୋକ ବସିଥିଲେ ନ, ତ ଆଉ ଟିକେ ବୁଲାବୁଲି କରିନା ହେଲା, ତ ଟିକେ ବୁଲୁ ବସୁ। ପଛେ ଆମେ ଯାଇକିରି ଆମର ରୋଷେଇ ସାରିଲା ହେନ ବି ଲାର୍ଘାଏ ଦେସନ୍, ଏଇଟା ଦେଇ ସାରିଲା ପରେ ତ ସେନ ଆମେ ଖାଇବାର ହିସାବରେ ଆମେ ଇନ ନାଇଁ ବସିନୁ। ସମସ୍ତେ ଏତେ ସମୟରେ ହରିବୋଲ ତମା ତେଣୁ ବଡ଼ ଗୁରୁ ଗୋବିନ୍ଦ ବଡ଼ ବଡ଼ ଗୁରୁ ଗୋବିନ୍ଦ ଅନ୍ନ ପ୍ରସାଦ ଅନ୍ନ ପ୍ରସାଦ ଅନ୍ନ ପ୍ରସାଦ ଏଇଟା ଯେନ୍ଟାକି ଦେଖିପାରୁଥିବେ ଆପଣମାନେ ସବୁ ସମସ୍ତଙ୍କୁ ବାଟି ଗୁଡ଼ା ସାରିଲା ବେଳେ ପୁରା ଅନ୍ଧାର ହେଇଥିଲା, ଟିକେ ହେଇଥିଲା ଲୋକ ବସିଥିଲେ ନ, ପୁରା 5:30-5:30ରୁ ବସିଥିଲେ ପୁରା ସନ୍ଧ୍ୟା ହେଇଗଲା। ସମସ୍ତଙ୍କୁ ବାଟି ଗୁଡ଼ା ସାରିଲା ପରେ ହରିବୋଲ ବୋଲି ଏଇଟା ଖାଇଖୁଆ ସାରିଲା ପରେ ଏଇଟା ଆମେ ଏଇଟା ବୁଲାକିନ୍ଦା କର୍ମୁ ଏବେ।
ଏଇଟା ଆମେ ଥଣ୍ଡା ଟାଇମ୍ରେ ଆଇସ୍କ୍ରିମ୍ ଖାଇବାର ମଜା କିଛି ଦୁସରା ଅଛି। ଏଇଟା ଆଇସ୍କ୍ରିମ୍ ଖାଉଛୁ ଆମ ସାଙ୍ଗମାନଙ୍କ ସାଙ୍ଗେ। ଲାଇକ୍ ସେୟାର୍ ସବସ୍କ୍ରାଇବ୍ କର, କମେଣ୍ଟ ବି କର, ଆର୍ କାଣା ହେଇପାରିଥିତା ଯେ।